ଜୟ ଜଗନ୍ନାଥ ସାଙ୍ଗମାନେ। ହଁ, ସକାଳ ହେଇଗଲା। ମୁଁ ଗୋଟେ ଜିନିଷ ଦେଖେଇବି। ସେ ଜିନିଷଟା କିନ୍ତୁ ବାହାରେ ନଥାଏ। ଦେଖନ୍ତୁ, ସକାଳ ସକାଳ ଯେଉଁ କାଉ ରାବିବା ଆଉ ଇଏ ନଈକୂଳ, ଇଏ ଜିନିଷଟା ପାଖରେ କି ମାନେ ବସିବ, ମାନେ ସେଇ ମାନେ ଗାଁର ଫିଲିଙ୍ଗସଟା ଯେଉଁଟା, ସେ ଜିନିଷଟା ଆସିବ। ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ, କାଉ କେତେ ଜୋର ରାବୁଛି ସକାଳ ସକାଳ। ଏ ଜିନିଷଟା ବାହାରେ ନଥାଏ, ଏ ଜିନିଷ ଗାଁରେ ମିଳେ। ହଁ, କାଉ ରାବିବା, ଏଠି ଆମର ସେ ମନ୍ଦିର ପାଖରେ ଭଜନ ବାଜୁଛି ସକାଳୁ ସକାଳୁ। ମୁଁ ଦେଖାଉଛି, ଏଇଟା ହେଉଛି ଆମର ଗାଁ ନଈ। ବ୍ୟାକ୍ କ୍ୟାମେରା କରି ଦେଖାଉଛି ମୁଁ। ଏଇଟା ହେଉଛି ଆମର ଗାଁ ନଈକି ଆସିବା ପାଇଁ ରାସ୍ତା। ଏଇଟା ହେଉଛି ଆମ ଶଙ୍କର୍ଷଣ ଠାକୁର, ଯେଉଁ ତାଙ୍କର ନଈ ପାଖରେ ଅଛନ୍ତି। ଏ ଠାକୁରଟି ବହୁତ ବର୍ଷ ପୁରୁଣା ନଈ ପାଖରେ। ଏ ବହୁତ ବଡ଼ ବରଗଛ ଏଟା। ହଁ। ଆଉ ଏଇଠି ଦୁଇଟା ଖଣ୍ଡେ କାଉ ଅଛନ୍ତି, ସେଠି ଗୋଟେ କାଉ ଅଛି। ଇଏ ହେଉଛି ନଈ। ଆମର ତୁଠ ଯୋଉଟା ଗାଧୁଆ ପାଧୁଆ କରନ୍ତି, ଗାଧନ୍ତି। ହଁ। କହନ୍ତି କିମ୍ଭୀର, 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 କିନ୍ତୁ ନାହିଁ। ଆଜିକାଲି ସମସ୍ତେ କହନ୍ତି କିମ୍ଭୀର। ଏଟା ପଟୁ ବସିଛି। ହଁ, ଏଇଠି ଡଙ୍ଗା ଲାଗେ। ଏ ସେପଟେ ତ ନାହିଁ। ପୁରା ଶାନ୍ତ ପରିବେଶ, ମାନେ ଯେଉଁଟା ମାନେ ଜିନିଷଟା କେଉଁଠି ମିଳେନି। ଏଇଠି ବସିବ। ଏଠି ଗୋଟେ ଆମର ବନା ହେଇଛି ଯେଉଁ ଇଏ ବସିବା ପାଇଁ ନଈ କୂଳେ। ଏଇଠି ଆମେ ସମସ୍ତେ ଆସୁ, ଏଇଠି ବସୁ ଏଠି ଖରାଦିନେ। ଇଏ ଗୋଟେ ଗଛ ଆମର, ଏଇଟା କ'ଣ କ'ଣ ଭୁଲିଗଲିଣି ଗଛ ନା। ଏଠି ଆମର ବିଶ୍ରାମ ଘର। ଏଠି ସରକାର ଗୋଟେ ନିୟମ ଥାଏ କି କିମ୍ଭୀର ଆସିବ ଜାଲି ବସେଇବା ପାଇଁ, ଏଠି ବସେଇଛନ୍ତି। କିନ୍ତୁ ଏଠି ଆମର ମୋ ଜନ୍ମ ହେବା ମୋ ଆଗରୁ ଏଠି କିମ୍ଭୀର କେବେ ନେଇନି। ଏଇଟା ସରକାର ଏଇଟା ତାଙ୍କ ନିୟମ ହିସାବରୁ ବନେଇଛନ୍ତି ଜାଲି କି କିମ୍ଭୀର ନ ଆସିବା ପାଇଁ। କିନ୍ତୁ ଆମେ ଏଇଠି ସେଠି ନ ଗାଧେଇକି ଆମେ ଏଠି ଗାଧାଉ। ଏଠି ଗାଧୋଇବାର କ'ଣ ମଜା ନା, ଆମେ ପହଁରିକି ଯାଉ ସେ ଯେଉଁ ଅଧା ବାଟକୁ, ଏଠି ହେଲେ ଅଳ୍ପ ବାଟ। ଆଉ କିଛି ଭିଡ଼ିଓ ଅପଲୋଡ଼ କରିବି। ପାଣି ଯେତେବେଳେ ଜୁଆର ହେବ, ପୁରା ପାଣି ଏତିକି ବାଟ ପଳେଇ ଆସିବ ପୁରା, ସେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରି ଦେଖେଇବି ଆପଣଙ୍କୁ ପିଲାମାନେ କେମିତି ଗାଧଉଛନ୍ତି। ରହୁଛି ଆଜ୍ଞା।